ବଡ଼ ଭାଇ ସାନ ଭାଇକି କହିଲା, କହିଲା ତୁ ଶଳା ମୋତେ ଠିକ୍ ଟାଇମ୍ରେ ମୋତେ ଭିନ୍ନ କରିବା ପାଇଁ ଇଆଡ଼ୁ ସିଆଡ଼ୁ କହିଲୁ, ଆଉ ମୁଁ ବାଧ୍ୟ ହେଇକି ଭିନ୍ନ ହେଲି। ତୁ ମୋତେ ଖାଇବାକୁ ଦେଲୁନି, ମୋତେ ଅସୁବିଧାରେ ପକେଇଲୁ। ସାନ ଭାଇ ସେଠୁ କହିଲା, କହିଲା ତମେ ମନେ ପକେଇଲ, ମୁଁ ରୋଜଗାର କରୁଥିଲି, ମୁଁ ଦୋକାନରେ କରିଥିଲି, ମୋ ଘର ବି ଲାଗିଥିଲା ଭଡ଼ାକୁ, ମୋ ଘର ଭଡ଼ା ପଇସା ସେଇଥିରେ, ମୋ ଦୋକାନ ପଇସା ସେଇଥିରେ। ତମେ ତମ ରୋଜଗାର ପଇସା ନେଇକି ବ୍ୟାଙ୍କରେ ବାଲାନ୍ସ କଲ, ହେଲା ମୁଁ ଖାଇବାକୁ ଅସୁବିଧା। ତମେ କ'ଣ ତମ ପିଲାକୁ ତମେ ତମର ପାଠ ପଢ଼େଇଲ, ମୁଁ ମୋ ପିଲା ପଢ଼େଇଲା ବେଳକୁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିଲି। ଆଉ ତମେ ଓଲଟି ମୋତେ କ'ଣ ବଡ଼ ଭାଇ ହେଇକିରି ତମେ ମୋ ପ୍ରତି କେବେ ଭଲ କଥାବାର୍ତ୍ତା କରିଛ ନା ମୋ ପିଲାଙ୍କ ପେଟରେ ତମ ପଇସା ବଢ଼ିଛି କି କେବେ? ଆଉ ତେଣୁକରି ତମେ ନିଜ କଥା ଦେଖୁଛ। ବଡ଼ ଭାଇ କହିଲା, କହିଲା ଯାହା ବୋଲି ତୁ କ'ଣ, ଆମେ ତ ଏକାଠି ଥିଲେ, ଆମେ ତ ଭିନ୍ନ ହେଇନଥିଲେ ନା। ତମେ ସେଇଠୁ ସାନ ଭାଇ କହିଲା, କହିଲା ତମେ ନିଜେ ଚିନ୍ତା କଲ, ଆଉ ତମର ଗୋଟେ ତଳକୁ ସାନ ଭାଇ ଥିଲା, ସିଏ ତ ବାହା ହେଇନଥିଲା, ତମେ କେମିତି ତମ ପଇସା ରଖୁଥିଲ? ତମେ 1000 ଟଙ୍କା ପାଅ କି 5000 ପାଅ, ତମେ କେବେ ମତେ ଦେବାକୁ ଚେଷ୍ଟା କରିଛ କି? ଘର କେମିତି ଚଳୁ ବୋଲି ଚେଷ୍ଟା କରିଛ କି? ଆଉ ବର୍ତ୍ତମାନ ଦେଖ, ତମେ 2ଟା ପୁଅ ଜନ୍ମ କରିଛ, କାଲି ସକାଳେ ତମେ ତମ ପିଲା ଯେତେବେଳେ 2ଟାକ ବାଡ଼ିଆ ବାଡ଼ି ହେବେ, ସେତେବେଳେ ତମେ ଜାଣିପାରିବ ନା ଆଉ ସତଟା କୋଉଟା ମିଛଟା କୋଉଟା। ଆଉ